ନମସ୍କାର। ମୁଁ ଲକି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼୍ରେ। ଆଜିର ରେସିପିରେ ଆମେ ଦେଖିବା କ୍ୟାରାମେଲ୍ ପପକର୍ଣ୍ଣ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଗୋଟେ ପ୍ରେସର କୁକରରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହୋଇସାରିବା ପରେ ସେଥିରେ ଆମେ ଶୁଖିଲା ମକାର ମଞ୍ଜିକୁ ପକାଇ ଭାଜିବା। ସେ ସବୁ କଲର୍ ଏମିତି ଚେଞ୍ଜ ହୋଇ ଫାଷ୍ଟ କର୍ଣ୍ଣ ଫୁଟିଲେ କଭରକୁ ପକାଇ ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଯେତେବେଳେ ସବୁ କର୍ଣ୍ଣ ଫୁଟିବାର ସାଉଣ୍ଡ ଆପଣଙ୍କୁ ଶୁଣାଯିବନି, ସେତେବେଳେ କଭରକୁ କାଢ଼ି ଚେକ୍ କରି ନେବେ। ଯଦି ସବୁ ପପକର୍ଣ୍ଣ ହେଇସାରିଛି, ତାହେଲେ ଗ୍ୟାସ୍କୁ ଅଫ୍ କରି ନେବା। ପପକର୍ଣ୍ଣକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ରେସର କୁକରରେ ଗୋଟେ କପ୍ ଚିନି ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଚିନିକୁ ମେଲ୍ଟ ହେବାକୁ ଦେବା। ଚିନି ମେଲ୍ଟ ହେଇସାରିବା ପରେ ସେଥିରେ ଆମେ ବଟର୍ 2 ଚାମଚ ପକାଇବା। ସେଥିରେ ଗୋଟେ ପିଞ୍ଚ ଲୁଣ ପକାଇବା। ସେସବୁ ହୋଇସାରିବା ପରେ, ଏମିତି ବବଲ୍ସ ଆସିବା ପରେ ସେଥିରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ପକାଇ ତାକୁ ମିକ୍ସ କରିବା। ବେକିଂ ସୋଡ଼ା ପକାଇବା ପରେ ଏମିତି ବବଲ୍ସ ଆସିବ, ତ ସେତେବେଳେ ଗ୍ୟାସ୍କୁ ଅଫ୍ କରି ନେବା ଆଉ ପପକର୍ଣ୍ଣକୁ ପକାଇ ମିକ୍ସ କରିବା। ଚିନିକୁ ଅଧିକ ବ୍ଲାକ୍ ହେବାକୁ ଦେବେନି। ଏ ପ୍ରୋସେସ୍ ବହୁତ ଶୀଘ୍ର ହୋଇଯିବ, ତ କଣ୍ଟିନ୍ୟୁଅସଲି ଚିନିକୁ ମିକ୍ସ କରିବେ। ଅଧିକ ଫ୍ଲେମ୍ ଦେବେନି। ଯଦି ଚିନି ଅଧିକ କୁକ୍ ହୋଇଯିବ, ତାହେଲେ ପପକର୍ଣ୍ଣ ପିତା ଲାଗିବ, ତ ତା'ର ଧ୍ୟାନ ରଖିବେ। ସେସବୁକୁ ଗୋଟିଏ ପ୍ଲେଟ୍କୁ କାଢ଼ି ଆମେ ପପକର୍ଣ୍ଣକୁ ଅଲଗା କରିବା କେୟାରଫୁଲି। ତାକୁ ଥଣ୍ଡା ହେବାକୁ ଦେବା। ଯଦି ଆଉ କିଛି ପପକର୍ଣ୍ଣ ଲାଗିଛି, ତାହେଲେ ଏମିତି ଆମେ ତାକୁ ଅଲଗା କରି ନେବା। ଓ ସିନେମା ହଲ୍ରେ ଆପଣ ଯେଉଁ କ୍ୟାରାମେଲ୍ ପପକର୍ଣ୍ଣ ଖାଉଥିଲେ, ଘରେ ସେଇଭଳି କ୍ୟାରାମେଲ୍ ପପକର୍ଣ୍ଣ ବନାନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। କ୍ୟାରାମେଲ୍ ପପକର୍ଣ୍ଣ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।